ଦର୍ଶକ ବନ୍ଧୁ ଆଜି ହେଉଛି ଅଣତିରିଶ ମେ ରବିବାର ଦୁଇହଜାର ବାଇଶ ଆଜିର ଦିନଟି ଆପଣଙ୍କର ପାଇଁ କିଭଳି ରହିବ କ'ଣ ସବୁ ରହିଛି ଭଲ ଜିନିଷ ଏବଂ କ'ଣ ସବୁ ରହିଛି ଖରାପ ଜିନିଷ ଆପଣଙ୍କର ପାଇଁ ଆଜିର ଦିନରେ ଆସନ୍ତୁ ଜାଣିନେବା ଏହା ସହିତ ଆଜିର ଦିନରେ ଆଠଟି ରାଶିର ଭାଗ୍ୟ ବେଶ୍ ଉଜ୍ଜଳମୟ ମଧ୍ୟ ରହିଛି ତେଣୁ ଏହି ଆଠଟି ରାଶି ମଧ୍ୟରେ আপোনাৰ ৰাশি ৰ নহতো জাণি নেবা তাৰপিছত তা পূৰ্ আপোনাক গোটেই ছোটি অনুৰোধ অটে যে আপোনাৰ ভিডিঅ'কু লাই সৈতে আমাৰ চেনেল কুসক্ৰাইব কৰো এটা পাখৰ আছো থকা ঘণ্টি বটনক দবাই দিয়া এইভাৱ লাটেষ্ট ৰাশিফল বিষয়ে অধিক সবু প্ৰদিন জানিব তাৰ আচন্তু জাণি নেবা আজিৰ ৰাশি ফল তথম ৰাশিটি হেউজ মেছ ৰাশি ବ୍ୟବସାୟରେ ଲାଭ ହେବ ବିନିଯୋଗ ଭଲ ହେବ ଦୂରରୁ ସୁସମାଚାର ଗ୍ରହଣ କରାଯିବ ଅତିଥିମାନେ ଘରେ ପହଞ୍ଚିବେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ରିସ୍କ ନେବାକୁ ସାହସ କର ସ୍ୱାସ୍ଥ୍ୟ ଏବଂ ଶିଶୁ ପକ୍ଷରୁ ଅଧ୍ୟୟନ ସମ୍ବନ୍ଧୀୟ ଚିନ୍ତା ରହିବ ଦୁଷ୍ଟ ଲୋକମାନଙ୍କର ଠାରୁ ଦୂରରେ ରୁହ କ୍ଷତି ସମ୍ଭାଳିବ ଭାଇମାନେ ସମର୍ଥନ କରିବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ଆପଣଙ୍କର ପ୍ରିୟ ଖାଦ୍ୟ ଉପଭୋଗ କରିବେ ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି ଏକ ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ ଛାତ୍ରଛାତ୍ରୀ ପାଠପଢ଼ାରେ ସଫଳତା ହାସଲ କରିବେ ପରିବାର ଏବଂ ସାଙ୍ଗମାନଙ୍କର ସହିତ ସମୟ ଖୁସିରେ ବିତାଇବେ ଶାରୀରିକ ଯନ୍ତ୍ରଣା ସମ୍ଭାବନା ରହିଛି ସାବଧାନ ରୁହନ୍ତୁ ଭଲ ବିନିଯୋଗ ହେବ ତୀର୍ଥଯାତ୍ରା ଯୋଜନା କରାଯାଇପାରେ ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ତତ୍ପର ହୁଅନ୍ତୁ ନାହିଁ ଦୌଡ଼ାଦୌଡ଼ି ଚାଲିବ କଥାବାର୍ତ୍ତା ଭାଷାରେ ହାଲୁକା ଶବ୍ଦ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ ଏକ ପୁରୁଣା ରୋଗ ପୁନର୍ବାର ହୋଇପାରେ ବ୍ୟବସାୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଖର୍ଚ୍ଚ ବୃଦ୍ଧି ହେତୁ ଟେନସନ୍ ବଢ଼ିବ ବଜେଟ୍ ଖରାପ ହେବ ଦୁଃଖଦ ଖବର ଦୂରରୁ ଗ୍ରହଣ କରାଯାଇପାରେ ଧୈର୍ଯ୍ୟବାନ ରୁହନ୍ତୁ ରିସ୍କ ନିଅନ୍ତୁ ନାହିଁ ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି ସ୍ୱାମୀ ଅଧିକ ଦୟାଳୁ ହେବେ ବନ୍ଧୁତା ବୃଦ୍ଧି ପାଇବ ନୂତନ ଯୋଗାଯୋଗ କରାଯାଇପାରିବ କୋର୍ଟର କାର୍ଯ୍ୟରେ ସୁସଙ୍ଗତା ରହିବ ଲାଭ ବୃଦ୍ଧି ପାଇବ ପାରିବାରିକ ସୁଖ ଏବଂ ସନ୍ତୁଷ୍ଟ ହେବେ ବିନିଯୋଗ ଭଲ ହେବ ଆଜି ଖର୍ଚ୍ଚ ବଢ଼ିବ ହେଲେ ଟଙ୍କା ରହିବ ଯନ୍ତ୍ରଣା ଭୟ ଚିନ୍ତା ଏବଂ ଟେନସନର ପରିବେଶ ସୃଷ୍ଟି ହୋଇପାରେ ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି ଆଜି ଆୟ ବୃଦ୍ଧି ପାଇବ ସାଙ୍ଗମାନଙ୍କର ସହିତ ବାହାରକୁ ଯିବାକୁ ଯୋଜନା କରିବେ ଅଗ୍ରଗତି ପାଇଁ ସୁଯୋଗ ରହିବ ଜମି ଏବଂ ନିର୍ମାଣ ସହିତ ଜଡ଼ିତ ପ୍ରତିବନ୍ଧକ ଗୁଡ଼ିକ ହଟାଯିବ ଚାକିରି ପାଇବାର ସମ୍ଭାବନା ରହିଛି ପରିବାର ଏବଂ ପ୍ରିୟଜନମାନଙ୍କର ସହିତ ବିବାଦ ହୋଇପାରେ ଶତ୍ରୁତା ବୃଦ୍ଧି ପାଇବ ଅଜ୍ଞାତର ଭୟ ରହିବ ତୁମେ କ୍ଲାନ୍ତ ଅନୁଭବ କରିବ ବ୍ୟବସାୟ ଭଲ ହେବ ପରବର୍ତ୍ତୀ ରାଶିଟି ହେଉଛି କନ୍ୟାରାଶି ଏକ ନୂତନ ଯୋଜନା ପ୍ରସ୍ତୁତ ହେବ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇବେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଦୀର୍ଘ ସମୟ ଧରି କାମକୁ ଅଟକାଇବାର ସମ୍ଭାବନା ରହିଛି ଯାତ୍ରା ସଫଳ ହେବ ଶାରୀରିକ ଯନ୍ତ୍ରଣା ହୋଇପାରେ ସେଠାରେ ଅସ୍ଥିରତା ଦେଖାଯିବ କଠିନ ପରିଶ୍ରମ କରନ୍ତୁ ଆୟରେ ଏକ ଅନୁକୂଳ ବୃଦ୍ଧି ଘଟିବ ସହଭାଗୀମାନେ ସମର୍ଥନ ପାଇବେ ବିନିଯୋଗ ଭଲ ହେବ ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇବ ଖର୍ଚ୍ଚ ଲାଭଦାୟକ ହେବ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଅପ୍ରତ୍ୟାଶିତ ଖର୍ଚ୍ଚ ଆସିବ ଋଣ ନେବାକୁ ଏକ ପରିସ୍ଥିତି ଆସିପାରେ କ୍ରନିକ ରୋଗ ବାଧା ସୃଷ୍ଟି କରିପାରେ ଆଶା ବିଳମ୍ବ ହୋଇପାରେ ଚିନ୍ତା ଏବଂ ଟେନସନ୍ ହେବ ପ୍ରେମ କାର୍ଯ୍ୟରେ ତତ୍ପର ହୁଅନ୍ତୁ ନାହିଁ ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି ଭ୍ରମଣ ଲାଭଦାୟକ ହେବ ନୂତନ ଆୟର ଉତ୍ସ ମିଳିବ ଚାକିରିରେ କାମକୁ ପ୍ରଶଂସା ମିଳିବ ଜିନିଷ ଗୁଡ଼ିକ ସୁବିଧାରେ ରଖନ୍ତୁ ଏକ ରାଜନୈତିକ ପ୍ରତିବନ୍ଧକ ହୋଇପାରେ ଶୀଘ୍ର କିଛି ଭୁଲ କାମ କରନ୍ତୁ ନାହିଁ ବିବାଦଠାରୁ ଦୂରେଇ ରୁହନ୍ତୁ ଦୀର୍ଘ ସମୟ ଧରି ଟଙ୍କା ଅଟକି ରହିବାର ସୁଯୋଗ ରହିଛି ଏହାକୁ ଚେଷ୍ଟା କରନ୍ତୁ ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ ରୋଜଗାର ପାଇବା ପାଇଁ ପ୍ରୟାସ ସଫଳ ହେବ ନୂତନ ପୋଷାକ ପାଇଁ ଖର୍ଚ୍ଚ ହେବ ହଠାତ୍ ଲାଭର ସମ୍ଭାବନା ରହିଛି ବ୍ୟବସାୟ ଯାତ୍ରା ସଫଳ ହେବ ବ୍ୟବସାୟରେ ବୃଦ୍ଧିର ସନ୍ତୁଷ୍ଟି ହେବେ ଚାକିରିରେ ଦାୟିତ୍ୱ ବଢ଼ିବ ପରିବାର ସହାୟତା ଉପଲବ୍ଧ ହେବ ଆପଣ ଉତ୍ସାହର ସହିତ କାମ କରିବେ କାହାର ବିବାଦରେ ଜଡ଼ିତ ରୁହନ୍ତୁ ନାହିଁ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ ନିବେଶ କରିବାର ସମୟ ଠିକ୍ ନାହିଁ ପରିବାରର ଆବଶ୍ୟକତା ପାଇଁ ବହୁତ ଦୌଡ଼ାଦୌଡ଼ି ଏବଂ ଖର୍ଚ୍ଚ ହେବ ଯାନ ଏବଂ ଯନ୍ତ୍ରର ବ୍ୟବହାର ବିଶେଷ ଯତ୍ନ ଆବଶ୍ୟକ ରହିଛି ଅନ୍ୟମାନଙ୍କର ସହିତ ଝଗଡ଼ା କରନ୍ତୁ ନାହିଁ କାର୍ଯ୍ୟରେ ଗତି ଧୀର ହେବ ଚିନ୍ତା ଏବଂ ଟେନସନ୍ ବଢ଼ିବ ଚାକିରିରେ ଅଧସ୍ଥନମାନଙ୍କର ସହିତ ମତଭେଦ ହେବ ଧୈର୍ଯ୍ୟବାନ ହୁଅନ୍ତୁ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ ସୁଖର ଉପାୟରେ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ ବିନିଯୋଗ ଠାରୁ ଦୂରେଇ ରୁହନ୍ତୁ ବ୍ୟବସାୟ ଭଲ ହେବ ଆୟ ଜାରି ରହିବ ଆପଣ ସାଙ୍ଗମାନଙ୍କର ସମର୍ଥନ ପାଇବେ ବିପଦପୂର୍ଣ୍ଣ ଏବଂ ବନ୍ଧକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଶାରୀରିକ ଯନ୍ତ୍ରଣା ସମ୍ଭବ ହେବ ବ୍ୟବସାୟ ମନ୍ଥର ହେବ ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ ପରିବାରରେ ବିବାଦ ହୋଇପାରେ ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି ବିଷୟରେ ଉଚ୍ଚ ପଦାଧିକାରୀମାନେ ଚାକିରିରେ ଖୁସି ହେବେ ଲାଭ ସୁଯୋଗ ମିଳିବ ଆପଣ ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ମାର୍ଗଦର୍ଶନ ପାଇବେ ଆପଣ ସାଙ୍ଗମାନଙ୍କୁ ସାହାଯ୍ୟ କରିବାକୁ ଏକ ସୁଯୋଗ ପାଇବେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଅପରିଚିତ ବ୍ୟକ୍ତିଙ୍କର କଥାରେ ଧରନ୍ତୁ ନାହିଁ ଟଙ୍କା ନଷ୍ଟ ହୋଇପାରେ ଅଳ୍ପ ପରିଶ୍ରମ ଦ୍ୱାରା କାର୍ଯ୍ୟ ସଫଳ ହେବ ତେବେ ବନ୍ଧୁଗଣ ଆପଣ ତ ଜାଣିଲେ ଆଜି ବାର ଗୋଟି ରାଶିର ରାଶିଫଳ ଏବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏହା ସହିତ ଆମର ଭିଡ଼ିଓକୁ ସେୟାର କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ